ଗଣେଶଜୀଙ୍କର ଦାନ୍ତ କାହିଁକି ଭାଙ୍ଗିଥିଲା? ଆମେ ଆଜି ଏଇ କାହାଣୀ ବିଷୟରୁ କିଛି ଜାଣିବା। ମୋର ଏଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେତେବେଳେ ମହାରାଣୀ ବେଦବ୍ୟାସ ମହାଭାରତ ଲେଖିବାକୁ ବସିଥିଲେ, ସେତେବେଳେ ତାଙ୍କ ମୁଖରୁ ବାହାରିଥିବା ମହାଭାରତର କାହାଣୀ ଲେଖିବା ପାଇଁ ତାଙ୍କୁ ଜଣେ ବ୍ୟକ୍ତି ଆବଶ୍ୟକ କରୁଥିଲେ। ଏହି କାର୍ଯ୍ୟ ପାଇଁ ସେ ଶ୍ରୀ ଗଣେଶଜୀଙ୍କୁ ବାଛିଲେ। ଗଣେଶଜୀ ମଧ୍ୟ ଏଥିରେ ରାଜି ହୋଇଥିଲେ, କିନ୍ତୁ ତାଙ୍କର ଏକ ସର୍ତ୍ତ ଥିଲା ଯେ ସମଗ୍ର ମହାଭାରତ ଲେଖା କିଛି କ୍ଷଣ ମଧ୍ୟ ବନ୍ଦ ନକରି ସମ୍ପୂର୍ଣ୍ଣ ହେବ। ଗଣେଶଜୀ କହିଛନ୍ତି, "ଯଦି ତୁମେ ଥରେ ବନ୍ଦ କର, ମୁଁ ଲେଖିବା ବନ୍ଦ କରିବି।" ମହାରାଣୀ ବେଦବ୍ୟାସ ଗଣେଶଜୀଙ୍କର ଏହି ସର୍ତ୍ତ ଗ୍ରହଣ କଲେ, କିନ୍ତୁ ବେଦବ୍ୟାସ ଗଣେଶଙ୍କ ସାମ୍ନାରେ ଏକ ସର୍ତ୍ତ ରଖି କହିଲେ, "ଗଣେଶ, ଯାହା ଲେଖ, ତୁମେ ଏହା ବୁଝିବା ପରେ ଲେଖିବ।" ଗଣେଶଜୀ ମଧ୍ୟ ତାଙ୍କ ଅବସ୍ଥା ପାଇଁ ରାଜି ହୋଇଥିଲେ। ମହାଭାରତ ଉପନ୍ୟାସ ଲେଖିବାକୁ ଉଭୟ ବସିଥିଲେ। ବେଦବ୍ୟାସଜୀ ଏହି ଉପନ୍ୟାସକୁ ନିଜ ପାଟିରୁ କହିବା ଆରମ୍ଭ କଲେ ଏବଂ ଗଣେଶଜୀ ଏହାକୁ ବୁଝିବା ପରେ ଶୀଘ୍ର ଲେଖିବା ଆରମ୍ଭ କଲେ। କିଛି ସମୟ ଲେଖିବା ପରେ ହଠାତ୍ ଗଣେଶଜୀଙ୍କର କଲମ ଭାଙ୍ଗିଗଲା। କଲମ ମହାରାଣୀଙ୍କ ଭାଷଣର ଗତି ସମ୍ଭାଳି ପାରିଲା ନାହିଁ। ଗଣେଶଜୀ ବୁଝିଲେ ଯେ ସେ ଟିକିଏ ଗର୍ବିତ ଏବଂ ମହାରାଣୀଙ୍କ ଶକ୍ତି ଏବଂ ଜ୍ଞାନକୁ ବୁଝିପାରିଲେ ନାହିଁ। ଏହାପରେ ସେ ଧୀରେ ଧୀରେ ତାଙ୍କର ଗୋଟିଏ ଦାନ୍ତ ଭାଙ୍ଗି ମହାଭାରତର କାହାଣୀକୁ ଇଙ୍କରେ ବୁଡ଼ାଇ ଲେଖିବା ଆରମ୍ଭ କଲେ। ଯେତେବେଳେ ବେଦବ୍ୟାସ କ୍ଳାନ୍ତ ଅନୁଭବ କଲେ, ସେ ଏକ କଠିନ ପଦ ପଢ଼ୁଥିଲେ, ଯାହା ଗଣେଶଙ୍କୁ ବୁଝିବା ଏବଂ ଲେଖିବା ପାଇଁ ବହୁତ ସମୟ ନେଇଥିଲା ଏବଂ ମହାରାଣୀ ମଧ୍ୟ ବିଶ୍ରାମ ନେବାକୁ ସମୟ ପାଇଲେ। ମହାଭାରତ ଲେଖିବା ପାଇଁ ମହାରାଣୀ ବେଦବ୍ୟାସ ଜୀଙ୍କ ଏବଂ ଗଣେଶଜୀ 3 ବର୍ଷ ନେଇଥିଲେ। ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ଘଣ୍ଟିଟାକୁ ଦବାଇ ଦେବେ। ଧନ୍ୟବାଦ।